देखो केते सुंदर भाव सजा सजी दिस इज पुरी गाड़ियानंद सहर। हाय फ्रेंड्स, ए राति टाइम पाखापाखि हम 10टा आम सॉरी आम श्रीमंदिर अभिमुखे यात्रा करुचु 3 जन निदर उठे नहीं आसी मानू एक्चुअली समुद्र कूल बुलूले ठाकुर निजे निजे क्रेडिट नवा कथा हाँ एक्चुअली ଏବେ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ ରାତିରେ ଶ୍ରୀମନ୍ଦିରର ଯେଉଁ ଦୃଶ୍ୟ नाइट व्यू ଯେତେ ଥର ବି ଦେଖିଲେ ଶ୍ରୀମନ୍ଦିରକୁ ସେତେ ନୂଆ ନୂଆ ଲାଗେ। କାହିଁକି ଜାଣିପାରେ ନା ପ୍ରଭୁ, ତମେ ସବୁବେଳେ ନୂଆ। ଗୋଟେ ଭକ୍ତ ଭାବରେ ମୁଁ କେବେ ତମକୁ ଭାବିନି, ଭାବିଛି ମୋ ସାଙ୍ଗ ମୋ ସାଥୀ। ବୋଧହୁଏ ଏ ତୁଚ୍ଛ ପ୍ରାଣୀର ମନର ଭାବନା ଏଇଆ, ଜହ୍ନ ଆକାଶର ଜହ୍ନ ଆଉ ଶ୍ରୀମନ୍ଦିର। ଆଜି ଜହ୍ନ ବି ଲାଜେଇ ଯାଇଛି ଶ୍ରୀମନ୍ଦିରକୁ ଦେଖି। ଏ ମହାପ୍ରଭୁଙ୍କର ଯେଉଁ ଆକର୍ଷଣ, ଯେଉଁ ଉଜ୍ଜଳ, ଯେଉଁ ଗ୍ଲେଜିଂ, ଜହ୍ନ ଆଗରେ, ଜହ୍ନ ତା ଆଗରେ କିଛି ନୁହଁ। प्रवेश द्वार एपटे बा ଆମେ ହଁ ପ୍ରବେଶ ଦ୍ୱାର ଆମେ ମିସ୍ କରିଗଲେ ବୋଧେ। ଦେଖୁଛନ୍ତି ଦେବବାବୁ ଆଜି ମନେ ପକାଇଲେ ପ୍ରବେଶ ଦ୍ୱାର। ଆକ୍ଚୁଆଲି ଶ୍ରୀମନ୍ଦିରକୁ ଦେଖିଲେ ଏମିତି ସବୁବେଳେ ହୁଏ ଯେ ଯେତେ ପାଇବାର ଇଚ୍ଛା ସବୁ ତାଙ୍କ ପାଖକୁ ଯାଉ ଯାଉ ଏଇ ଶୁଣି ବହୁତ ଆଗକୁ ବଢ଼ି ଯାଇଥାନ୍ତେ। ଏବେ ମେନ୍ ଦ୍ୱାରଟା ଆମେ ଭୁଲି ଯାଉଥିଲେ। ଏବେ ତ ସରିଗଲା ବ୍ଲଗ୍ ସମୟ, ମୋବାଇଲ ଷ୍ଟାଣ୍ଡରେ ରଖିବାର ସମୟ ଆସିଗଲା। ତେଣୁ ବନ୍ଧୁମାନେ ପରବର୍ତ୍ତୀ ବିବରଣୀ ଆମେ ଆପଣମାନଙ୍କୁ ମନ୍ଦିରର ଆସିଲେ ଦେବୁ। ମନ୍ଦିରରେ କ'ଣ ହେଲା ସେ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବୁ। ସେ ପର୍ଯ୍ୟନ୍ତ ଆମେ କିଛି ସମୟ ପାଇଁ ଅବ୍ୟାହତି ନେଉଛୁ। ସ୍ଥିର କରିପାରୁଛୁ लगिना लगिना भलो तुम्हारे बिना प्रभु तुम्हारे बिना प्रभु इत्ते आलोटन इत्ते आकर्षण कारण बुझे ना